ପାଇଗଲେ ଗରିବଙ୍କ ଟଙ୍କା, ପ୍ୟାରାଲିସିସ୍ ରୋଗୀଙ୍କୁ ବି ଛାଡ଼ିଲେନି। ସୂଚନା ଅଧିକାର ବଳରେ ମିଳିଲା ସଙ୍ଗୀନ ତଥ୍ୟ। କେନ୍ଦ୍ରାପଡ଼ା ଆଳିରେ ପିଏମ୍ ଆବାସ ଘୋଟାଲା। ଆଳି ନିର୍ବାଚନ ମଣ୍ଡଳୀର ଏରଡଙ୍ଗ ପଞ୍ଚାୟତରୁ ଆସିଛି ସଙ୍ଗୀନ ତଥ୍ୟ। ଦୁଇ ନମ୍ବର ୱାର୍ଡର ଗୀତାଞ୍ଜଳି ଜେନାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ସହ ଚାରୋଟି କିସ୍ତିରେ 1,20,000 ଟଙ୍କା କେହି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଗୀତାଞ୍ଜଳିଙ୍କ ପରିବାର ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ସ୍ୱାମୀ ସୁଶାନ୍ତ ଜେନା ଜଣେ ପକ୍ଷାଘାତ ରୋଗୀ। ଚାଳ ଛପର ଘରର ରକ୍ଷଣାବେକ୍ଷଣ ଅଭାବରୁ କାଳବୈଶାଖୀ ପବନ ବର୍ଷାରେ ଛାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗୀତାଞ୍ଜଳି ଘର ଖଣ୍ଡେ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଜାଣିଲେ ସତ। ସରପଞ୍ଚ କହିଲେ 2018-19 ଗୀତାଞ୍ଜଳିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ମିଳିସାରିଛି, ତେଣୁ ପୁଣି ଘର ମିଳିବ ନାହିଁ। ଖୋଲତାଡ ପରେ ପଦାକୁ ଆସିଲା ଅସଲ ସତ। ଦେଖନ୍ତୁ ସୂଚନା ଅଧିକାର ଆଇନରେ ମିଳିଥିବା ଏହି ତଥ୍ୟକୁ। ପ୍ରଥମ ପର୍ଯ୍ୟାୟରେ 26 ନମ୍ବର ସିରିଏଲରେ ଗୀତାଞ୍ଜଳିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ 4 କିସ୍ତିରେ 1,20,000 ଟଙ୍କା ଦଲାଲମାନେ ଚଳୁ କରିଦେଇଛନ୍ତି। ଏହାସହ 27 ନମ୍ବର ସିରିଏଲରେ କାହା ନାଁ ନଥାଇ ଆବାସ ଗୃହ ବାବଦରେ ମଧ୍ୟ 1,20,000 ଟଙ୍କା ଉଠାଯାଇଛି। ମୋ ସ୍ୱାମୀ ଜଣେ ଭିନ୍ନକ୍ଷମ ଲୋକ, ସେ ପାରାଲିସିସ୍ ପେସେଣ୍ଟ। ମୋର ଘର ଭାଙ୍ଗି ଗଲାଣି, 1-2 ବର୍ଷ ହେବ। ସମିତି ସଭ୍ୟ ବାବୁଙ୍କୁ କହିଛି, ସେମାନେ ଆସି ଫଟୋ ଉଠାଇ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋର ଘର ଆସିନି, କିନ୍ତୁ ମୋ ନାଁରେ 4ଟା କିସ୍ତି ଉଠା ହେଇଛି। ମୁଁ ଏଇ ନେଇ ସରକାରଙ୍କୁ କହିବି ଯେ ସରକାରଙ୍କୁ ଅନୁରୋଧ କରୁଛି, କିଏ ଏ ଘର 4ଟା କିସ୍ତିରେ ହଡ଼ପ କରିଛି ତାର ତଦନ୍ତ କରାଯାଉ। ଯେଉଁ ଦଲାଲମାନେ ଏଭଳିଆ କରୁଛନ୍ତି ତାଙ୍କୁ ଉଚିତ ଶିକ୍ଷା ମିଳୁ। ପଞ୍ଚାୟତରେ ଦୀର୍ଘ ଦିନ ଧରି ବ୍ୟାପକ ଅନିୟମିତତା ଚାଲିଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ହାତ ଗୁଞ୍ଜା ନ ଦେଲେ ହେଉନି କାମ। ଖୁଲମ୍ ଖୁଲା ଶାସକ ଦଳର କିଛି ଦଲାଲ ଏଭଳି ଗରିବ ଅସହାୟଙ୍କୁ ଲୁଟିବାରେ ବ୍ୟସ୍ତ। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘୋଟାଲା ହେଇଛି, ବହୁତ ବଡ ଘୋଟାଲା ଗୋଟେ ହେଇଛି। ଆମେ ଆର୍ଟିଆଇ ରିପୋର୍ଟ ସହିତ ପ୍ରଭାତ ଭାଇଙ୍କୁ ଦେଇଛୁ, ଆଉ ଗୋଟେ ନ୍ୟୁଜ୍ ଏବେ ନେଇଛନ୍ତି ସାର୍, ସେଇଟା ଟିକେ ଶୀଘ୍ର ବଦଳି ଟିକେ ଭଲ ହୁଅନ୍ତା। ହଁ, ନିଶ୍ଚିତ ଭାବରେ ଲୋକମାନଙ୍କ ସମସ୍ୟାକୁ ଉଠାଇବା ଆମର ଦାୟିତ୍ୱ। ଯେଉଁ ବ୍ୟବସ୍ଥା ସାଧାରଣ ଲୋକଙ୍କର ବିକାଶ ପାଇଁ ହେବା କଥା, ଯଦି ସେଇଟା ହେଉନି, ତାକୁ ଆମେ ଆମ ଫୋରମରେ ଉଠାଇବା, ଏବଂ ଯେଉଁମାନେ ପାଉନାହାନ୍ତି ତାଙ୍କୁ ମିଳିବା ଦରକାର, ଆଉ ଯେଉଁମାନଙ୍କ ଯୋଗୁଁ ସେମାନେ ପାଇଲେ ନାହିଁ ସେମାନେ ଏକ୍ସପୋଜ୍ ହେବା ଦରକାର, କାରଣ ଭବିଷ୍ୟତରେ ସେମାନେ ଆଉ ଏଭଳିଆ କାମ କରିବାକୁ ସାହସ କରିବେ ନାହିଁ, ଆଉ ତାଙ୍କ ଭଳିଆ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ବାର୍ତ୍ତା ପଳାଇବ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆମେ ମୁଁ ଫର୍ମ ଭରିବାକୁ ଗଲାବେଳକୁ ସରପଞ୍ଚ କହୁଛନ୍ତି ଯେ ତମର ନେଟ୍ରେ ଘର ପଳେଇ ଆସିଛି, ତମକୁ ଆଉ କି ଘର ଦିଆହେବ କହିକି ମୋତେ ଫେରେଇ ଦେଲେ, ଆଉ ପକେଇ ଦେଲେନି। ମୁଁ ପଳି ଆସିନି, ଆସିକି ଘରେ କହିନି, ମୋ ବାପା ଶ୍ୱଶୁରମାନଙ୍କୁ କହିନି। ସେ କହିଲେ ଆମେ ଦେଖିବା, ଖୋଜିକି ବାହାର କରିବା। ଖୋଜିଲାକୁ କେଉଁଠି କିଛି ଠିକଣା ମିଳୁନି, ଆଉ ଦଲାଲମାନେ ଆମ 120,000 ଟଙ୍କା ଖାଇଦେଇଛନ୍ତି। ଆମେ ଦାବି କରୁଛୁ ଆମେ ସେ 120,000 ଟଙ୍କା ଆମେ ପାଇମୁ, ସେ ଦଲାଲ ଯେମିତି ଆମେ ଖରା ପରିବା ଆମ ଆଖିରେ। ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାରି ଘର ହଡ଼ପ ହେଇନାହିଁ। ଏ ପ୍ରକାର ଅଭିଯୋଗ ଯିଏ କରୁଛନ୍ତି ସିଏ ତ ଭୁଲ ତଥ୍ୟ ହେଇଥିବ, କିମ୍ବା ଗୀତାଞ୍ଜଳି ଜେନା ଯେଉଁ ନାଁରେ ଆପଣ କହୁଛନ୍ତି ସେ ଲୋକ ଆଉ ଜଣେ କିଏ ଥିବ, ଏଇ ପ୍ରକାର ହେଇଥିବ ଯଦି ହେଇଥିବ, କିନ୍ତୁ ହଡ଼ପ କଶ୍ମୀର କାଳ ହେଇପାରିବ ନାହିଁ। କିନ୍ତୁ କୌଣସି ପ୍ରକାରର ଆପଣଙ୍କ ଜିନିଷ ମୁଁ ଅଲଗା ଲୋକଙ୍କୁ ଦିଆଯାଇଛି ଏ ପ୍ରକାର ହେଇନଥିବ, ଏହା ମୁଁ ଦାବାର ସହ କହୁଛି। ଅଜବ ବ୍ୟବସ୍ଥା, ହିତାଧିକାରୀଙ୍କ ଅଜାଣତରେ ଦୁର୍ବୃତ୍ତ ଉଠାଇ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହିତାଧିକାରୀଙ୍କ ଟଙ୍କା ହରିଲୁଟ୍ ହେଉଥିବା ବେଳେ ନୀରବ ଦ୍ରଷ୍ଟା ପ୍ରଶାସନିକ ଅଧିକାରୀ। ଗରିବଙ୍କୁ ନ୍ୟାୟ ଦେବା ବଦଳରେ ଲୁଟେରାଙ୍କୁ କରୁଛନ୍ତି ସହଯୋଗ। ପ୍ରଶ୍ନ ଉଠୁଛି, ଗରିବଙ୍କୁ ନ୍ୟାୟ ଦେବ କିଏ? ହିତାଧିକାରୀଙ୍କ ହକ୍ ଲୁଟୁଥିବା ଲୁଟେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟାର୍ଟିଂ।